ପବିତ୍ର ସନ୍ଧ୍ୟାରେ ପ୍ରଭୁ ଅନନ୍ତ ବା ଶିଶୁ ଅନନ୍ତଙ୍କୁ ପୃଥିବୀର ସବୁ ମନ୍ଦିର ଓ ଉପାସନା କ୍ଷେତ୍ରରେ ସେହି ଏକ ସ୍ୱରୂପକୁ ଧ୍ୟାନ ବା ଚିନ୍ତନ କରି ଅଜସ୍ର ପ୍ରଣତି ନିବେଦନ କରୁଛି। ନିବେଦନ କେବଳ ମାତ୍ର କେତୋଟି ଧାଡ଼ି ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, जीव प्रीति वर्धित, जीव मानकर सुरक्षा है, वृक्ष जंगल नद नदी ये सब परिष्कार बा सेमाने शांति रे प्रवाहित हुंतु बा बंचन। गुरु गुरुजन प्रति भक्ति सृष्टि हो, मद्य मादक भी राक्षस शक्ति ठारू दूरे रही निज जीवन को सुस्थ आउ सुंदर करी बढ़न। आमे समस्ते पृथ्वी की आसीचे, आमे भी जानीचे आमे केतेबेले ये पृथ्वी लुचि जीवा। जो माने 100 वर्ष पूर्वे थिले आदि से माने नाहंती, आउ 100 वर्ष परे आमे जे अच्छे आमे भी नथिबा। किंतु ये पृथ्वीर अवस्था को भली थिबो किभली थिबो आजि थारु ताकू कल्पना करी हबना। यही 10-20 वर्ष तले 30 वर्ष तले यही अंचलटी जेमिति थिला आदि से अंचल सेमिति नहीं। जड़े गुरु बा अनंतंग दर्शन पई आसीबा को इच्छा कले ताकू 5-7 थर खंडे चिंता करने को पड़ुला। केमिति आसबी, कौथे आसबी, केतेबेले पहुँचबी, केतेबेले। किंतु आज आपण देखंतु बलिया सकाळू 9 घटिकारे कि कौन केते केते मु मने पड़ुनी बाहरिली आश्रम रे पहुँच। आश्रम रे पहुँचवा परे केतक व्यक्ति मते साक्षात कले। अल्प अपराह्न रे भाविली कि आश्रम विषय आलोचना कर। यही देखंतु पिला माने आमरी पिला, आमरी अंचलर पिला, आउ बलिया परिवार जो माने बलिया को बहुत भल पाए, अंतरे ठाकुर भली तांको हृदय सिंहासन रे सेमाने स्थान देछि। सेई माने चाहिए आजी बलिया को देखा करिया को जीवु,
ବଳିଆ ପାଖରେ ଟିକେ ବସିବୁ, ଗୀତ ଗାଇବୁ, ବାଜା ବଜେଇବୁ, ଆସି ପହଞ୍ଚିବ। ତାଙ୍କ ପାଇଁ କେଉଁ ଗାଡ଼ି ଆମେ ପଠେଇବୁ, ସେ ହୁଏତ ଗାଡ଼ି ଭଡ଼ା କରି ଆସିଥିବେ। ଯୁବକମାନେ ଆସିଛନ୍ତି, ମାନେ ଯେଉଁମାନଙ୍କ ଠାରୁ ଭକ୍ତି ଆଉ ଶୃଙ୍ଖଳା ଏବେ ସମାଜ ବା ପରିବାର ଆଶା କରିପାରୁନି। ଯୁବକଟିକୁ ଦେଖିଲେ ଡର ମାଡ଼ୁଛି। ଯଦି ସେ ରାତିରେ ଗୋଟେ ଅଦ୍ଭୁତ ରୂପ ହେଇ ବାହାରୁଛି, ଆମ ଗାଡ଼ି ବି ବଡ଼ ବ୍ୟସ୍ତ ହୋଇପଡ଼ୁଛି। ଆମେ ସବୁ ବସିକିରି ଇଏ କ'ଣ ପୁରା କଳା ଚଷମା ଗୋଟେ ରାତିରେ କ'ଣ ଲଗେଇଛି, ଗୋଟେ କଳା ପୋଷାକ କ'ଣ ପିନ୍ଧିଛି, ଇଏ କ'ଣ ଯେ ଇଏ କ'ଣ ଆମକୁ ମାରିବାକୁ ଆଇଛି ନା କ'ଣ? କିନ୍ତୁ ଆମେ ଭାବୁଛୁ ଯେ ସମସ୍ତେ ବୋଧେ ଖରାପ ହେଇଗଲେ। ଏଇ ତାର ସ୍ପଷ୍ଟ ଉଦାହରଣ। ସବୁଯାକ ପିଲାମାନେ 20-22-23 ବର୍ଷ ଭିତରେ ସେମାନେ ଶୃଙ୍ଖଳିତ ଜୀବନଯାପନ କରିବାକୁ ସଂକଳ୍ପ ନେଇଛନ୍ତି। ଯଦି ବି ତା ଭିତରୁ କାହାରି କିଛି ଗୋଟେ ବଦଭ୍ୟାସ ଥିବ, ତାକୁ ଏଇଠି ସଂକଳ୍ପ କରି ଦୂରେଇ ଯିବା ଦରକାର। ସୁମଧୁର କଣ୍ଠରେ ବଳିଆର ଲେଖା ଅନେକ ସମୟରେ ଆମର ପ୍ରସିଦ୍ଧ ଗାୟକ ଗାୟିକାମାନେ ତାକୁ ପସନ୍ଦ କରୁନାହାନ୍ତି। ପସନ୍ଦ କରୁଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଗାଉ ତ ନାହାନ୍ତି ଆଉ। କିନ୍ତୁ ଏମାନଙ୍କ କଣ୍ଠରେ ବଳିଆର ଲେଖାକୁ ସୁନ୍ଦର ସୁମଧୁର କଣ୍ଠରେ ଏମାନେ ଗାନ କରୁଛନ୍ତି। ଏଇ ହେଉଛି ଗୋଟିଏ ସୁନ୍ଦର ଉଦାହରଣ। ଆଜି ଏଇଠି ବଳିଆ କହୁଛି, ମୋର କର୍ମକ୍ଷେତ୍ର, ଗୁରୁକ୍ଷେତ୍ର, ମୋର ଇଷ୍ଟକ୍ଷେତ୍ର ଜନ୍ମ ମାଟିରେ ଆଜି ଏଇଠି କରୁଛି। ଭାରତବର୍ଷରେ ଯେଉଁଠି ଯିଏ ମୋବାଇଲ ଫୋନରେ ଦେଖିବାକୁ ଚାହୁଁଥିବେ, ଶୁଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଦେଖୁଥିବେ, ଶୁଣୁଥିବେ। ସେଇଭଳି ପୃଥିବୀର ସବୁ ଦେଶକୁ ଆମେ ଆୟତ୍ତ କରି ନପାରିଲେ ବି କିଛି ଦେଶରେ ଆମର ଅନୁଗାମୀମାନେ ଅଛନ୍ତି। ଖାଲି ଓଡ଼ିଆ ନୁହନ୍ତି, ତାଙ୍କ ଭାଷାର ଲୋକ ବି ଅଛନ୍ତି। ତେଣୁ ସେମାନେ ଶୁଣିକିରି ଖୁସି ହୁଅନ୍ତି। ଆଉ ଯେଉଁମାନେ ଖୁସି ନ ହୁଅନ୍ତା ତାଙ୍କ ଜାତି ତ ସେଇଆ, ଆଉ ତ ଖୁସି ହେବେ ଟିକେ। ସଜ୍ଜନ, ଇଏ ଗୋଟେ କଥା ଆପଣମାନଙ୍କୁ କହିଲି। ଆପଣମାନେ ରାସ୍ତାରେ ଯିବେ, ଦେଖିବେ ଗାଈ ଗୁଡ଼ାକ ଶୋଇଛନ୍ତି। ଘରେ କିନ୍ତୁ କଳି ଲାଗିଛି, ଆଜି କାହିଁକି କ୍ଷୀର ଆମ ଘରକୁ ଆଇଲାନି, ଆଜି କାହିଁକି ପନିର ତରକାରୀଟା ତୁମେ କଲନି, ବା ଗୁଆ ଘିଅ କଥା ସେ ଅଲଗା କଥା। ଏଇଭଳି ଆଜି ଜୀବମାନଙ୍କର ଜୀବନ ଏଇ ଦୁର୍ଦ୍ଦଶା। ସବୁ ମହାପୁରୁଷମାନେ ସେଇ କଥାକୁ କହିଛନ୍ତି, କିନ୍ତୁ କଥା ଗୋଟାଏ ପଟରେ, କାମ ଆଉ ଗୋଟାଏ ପଟରେ। ଆମେ ପଣ୍ଡିଚେରୀ ଯାଇଥିଲୁ ଗୋଟେ ଏଡ଼େ ବଡ଼ ମହାପୁରୁଷଙ୍କର ଟିକେ ସ୍ପର୍ଶ ପାଇବା ପାଇଁ। ତାଙ୍କର ସମାଧିକୁ ଟିକେ ସ୍ପର୍ଶ କଲୁ। ଦେଖିଲୁ ଯେତେ ଦୋକାନୀ, ଯେତେ
ହୋଟେଲରେ ଯେତେ ଯାହାଙ୍କୁ ଆମେ ଦେଖିଲୁ ସମସ୍ତେ ମଦ୍ୟ ପିଇକିରି ମାନେ ଟୁଲଟୁଲ ହେଉଛନ୍ତି। ଆମେ ସେଇଠି ଭାବିଲୁ ଏମାନେ ଶିଖିଲେ କ'ଣ, ସେ କାହିଁକି ଆସିଥିଲେ, କ'ଣ ଆମକୁ ଦେଇଗଲେ, ଆମେ କେମିତି ତାକୁ ଯତ୍ନରେ ରଖିଛୁ। ବାପା ଯଦି ପୁଅ ଝିଅଙ୍କ ପାଇଁ ଯେମିତି ଆଜିକାଲି ବାହାରୁଛି କୋଟି କୋଟି ଟଙ୍କା ଗୋଟାଏ ଗୋଟାଏ ଲୋକଙ୍କ ଘରୁ, କୋଟି କୋଟି ସୁନା କ'ଣ ବିସ୍କୁଟ ସୁନା ଇଟା ସବୁ ବାହାରୁଛି। ଆରେ ସେଗୁଡ଼ାକ ତୁମେ କରିବ କ'ଣ? କିନ୍ତୁ କାହା ପାଇଁ ରଖୁଛ? ଯାହାଙ୍କ ପାଇଁ ନିଜର ଇଜ୍ଜତ ମହତ୍ଵକୁ ନଷ୍ଟ କରି ଖଣ୍ଟ ଭଳି ପରର ଟଣ୍ଠି ଚିପି ପର ଧନରେ ମଙ୍ଗଳବାର କରିବାକୁ ବସିଛ। କିନ୍ତୁ ମନେ ରଖ, ସିଏ ତୁମକୁ ଶାନ୍ତି ମୁକ୍ତି କିଛି ଦେଇପାରିବନି। ପିଲା ଯଦି ଯୋଗ୍ୟ ହୁଅନ୍ତି ଧନ୍ୟ କାହିଁ ପାଇଁ ସଞ୍ଚୁ, ପିଲା ଯଦି ଅଯୋଗ୍ୟ ହୁଅନ୍ତି ଧନ କାହିଁ ପାଇଁ ହୁଅନ୍ତି। ଧନ କ'ଣ କରିବ? ସେଥିପାଇଁ ଯଶୋଦାଙ୍କର ବିଳାପରେ କୃଷ୍ଣଙ୍କୁ କହିଥିଲେ ନିଧନ ସଂଖାଳି ମୋର ଦରିଦ୍ର ପସରା। ସେ କ'ଣ ଗଞ୍ଜେଇ ଖାଇକି ଲେଖିଥିଲେ ନା ଚରସ ବାଉଁଶଗାର ଖାଇକି ଲେଖିଥିଲେ? ଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦ ରତ୍ନହରା। ସେ ସନ୍ତାନକୁ ସମ୍ବୋଧନ କରିଥିଲେ କଳା ମାଣିକରେ। ଆମେ କ'ଣ କରୁଛୁ? କୁଳ ମାଣିକ ମାନଙ୍କୁ କୁଳ ଅଙ୍ଗାର କରିଦେଉଛୁ। ତେଣୁ ସମସ୍ତେ ଆମେ ଆଜି ବାଟବଣା ହେବାକୁ ଯାଉଛୁ। କେତେ ମହାପୁରୁଷମାନେ ପୃଥିବୀରୁ ଗଲେଣି, ଆମେ ତାଙ୍କ କଥା ଶୁଣି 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 କିଛି ତ ହେଇପାରିଲୁନି। ଆମେ ଯିଏ ପଞ୍ଝାଏ ଖଣ୍ଡେ ଏବେ କୁହାଳିଆ ହେଇ କହୁଛୁ, ଆଉ କିଛି ଦିନ ପରେ ଆମେ ବି ନଥିବୁ। ସଜ୍ଜନ, ଆମେ ଯାଇଥିଲୁ ବାଙ୍ଗାଲୋର ଗଲାବେଳେ ଆମେ ଭାବିଲୁ ଟିକେ ପୁଟ୍ଟପର୍ତ୍ତି ଯିବା, ଟିକେ ମହାପୁରୁଷଙ୍କର ଆଶ୍ରମ ଟିକେ ଦେଖିବା। ସେଇଠି ସେ ବିଚରଣ କରୁଥିଲେ, ସେ ପାଦ ଧୂଳି ଆମ ମୁଣ୍ଡରେ ଟିକେ ମାରିବା। ଗୋଟେ ହୋଟେଲ ବୁକ୍ କରି ସେଠି ରହିଲୁ। ଖାଇବା ଯେ ଯେଉଁ ରାଗ ଯେ ମୋ ଦାନ୍ତ ଫାନ୍ତ କ'ଣ ହେଇଗଲା। ହଁ, ତେଣୁ ମିଠା ବି ମିଳିଲାନି, ମିଠା ଖାଇକି ଏମିତି କଥା। ଯେଉଁ ସାଇରା ଜୀବନ ସାରା ଅନେକ ଦୟା, ଅନେକ କୃପା, ଅନେକ ମହିମା ପ୍ରଦର୍ଶନ କରିଗଲେ, ୟୁନିଭର୍ସିଟି କଲେ, ଡାକ୍ତରଖାନା କଲେ, ବାଳ ବିକାଶ କେନ୍ଦ୍ର କଲେ, ଖୁବ୍ ଭଜନ କଲେ, ନଗର ସଂକୀର୍ତ୍ତନ କଲେ, ସବୁ କଲେ। କେଇଟା ଦିନ ହେଲା ସେ ତାଙ୍କ ଦେହଟାକୁ ସେ ହଜେଇ ଦେଇଛନ୍ତି। ଆଜି ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ, ଆଉ ଗୋଟେ କ'ଣ ମନେ ପଡ଼ୁନି, ଯେଉଁଠି ଦେଖିବ ଖାଲି ଚର୍ଚ୍ଚ। କେରଳ ସବୁଠି ଚର୍ଚ୍ଚ। ସିଏ ଗୋଟେ ଡାଙ୍ଗ ଭଳିଆ କ'ଣ ହେଇଛି, ଆଉ ଗୋଟେ ଡାଙ୍ଗ ଭଳିଆ ତଳକୁ ଓଳିଛି, ସେଇ ଗୋଟାକ ହେଲା ତାଙ୍କର ଚିହ୍ନ। ସବୁଠି
तेबे कहतु महापुरुष मानकर श्रम बा स्वप्न आदि सार्थक होती तो मत कहीं नागुनि बलिया गले मुझे पचारि एठी देखा आपण जो सुंदर विश्व को सृष्टि कर सुंदर लीला कर आइले विश्व कौन से अच्छी ये हूँ गोटे आउ गोटे महापुरुषंकर कथा आम जाइलु पुई बाटू ना कौन आम पुटी आई मोर शिष्यटी नागू बाबू आसी बाबा को नहीं से गोटे मीटिंग भी से सभाटी करेला मु कौन कहली से कौन बुझिले से कौन कहले मु कौन बुझिली आम भी जनाशुना कि मोर मुझे जहाँ कहली इंग्राजी टे हिंदी टे कह सेतबले सरकार रे थिले जने ख्रिस्टियान मुख्यमंत्री केवल चर्च ही आम देखिलु मस्जिद भी देखिलु आम जानू मस्जिद बोली दुकान सुंदर भाव आम बसिलु आउ कौनटा खाइबू टिके अरुआ अन्न आउ दही टिके हेले आम खाई पुणी पड़े आम विचारी गुंडा खंडे खाइचु कि कौन इतनी बड़ अल्लाह आकबर अल्लाह कंपी गला से होटेल थरी उठिला गोटे पिला मो सागे आदि से नाही दुनिया चली जाइए आमर लक्ष्मीनारायणपुर ज्ञान से खाइला कि तू कहीं खाइलु ना हम खाइ तेणु सज्जन केही कहे गॉड केही अल्लाह हरि इथिपाई किंपा बुथा मरामरी जो मनीष यही कथा कही जो सन्थ विनोबा कहले तुम्हें ही सबू ओम तत्सत ठारू मोहम्मद जीशु पर्यंत सबू हौच तमें सन्थ विनोबा कहीदे से पड़े तापर कई जन सन्थ बाहर आम जी हूँ सन्थ होकर बाहर किए नालिया पिंधिलु किए नेलिया पिंधिलु किए धड़ा पिंधिलु किए हलदिया पिंधिलु किए मुंडे पगड़ी भिड़ला तो किए कौन केते प्रकार रंग किंतु गोटे स्टेज रे बसीजे देखे गोटे माँ पेटू एम जन्म होती से मंचरू ओल्लैवा पर बाटरे पचार से किए से समस्ते समस्त को माने घृणा केही भंड तपचारी मिछ माया ध्वजा धरी आपे आपे बोलाउछि बड़ भाग्यवान वैकुंठ भिकारी डाके डाक आस भगवान वैकुंठ भिकारी जाग भगवान खाली समस्ते भगवान को खोजुं भगवान कौन इटाना पत्थरटा को झुंटिब ना भगवान कौन बुझिले बलिया गोटे गीत भी लिखी देखी नहीं भगवान को देखी मु गुरुदेव जे तमें जी कौच आम भगवान को पाइबापी गुरु करूँ ठिकना टे आमको दयाक बतैल
ଆମେ ଯେତେ କଷ୍ଟ ହଉ ଯିବୁ ଆଉ ନାକ କାନ କାଟିବାକୁ କହିଲେ ବି କାଟିଦେବୁ। ଭାଗବତର ସେଇ କଥା, ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ଲଭେ ମୋ ଭୟ। ଆରେ ଭଗବାନଙ୍କୁ କ'ଣ କହୁଛ? ତମ ଲାଗେ ଭକ୍ତି ଅଛି? ଯଦି ବି ଭକ୍ତି ଅଛି ନା ଭଲ ପାଇବା ଅଛି। ତାପରେ ତମେ ଜୀବନରେ ସେ ଗ ଅକ୍ଷର ତତ୍ତ୍ୱକୁ ଜାଣିଲଣି? ଗୁରୁଙ୍କୁ ନମଣିବ ନର ଗୁରୁତି ସାକ୍ଷାତ ଈଶ୍ୱର। ମୋଟେ ପୂଜିବ ଗୁରୁଦେହ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ତମେ ଭଗବାନଙ୍କୁ ଖୋଜୁଛ। ଭଗବାନ କିଏ? ତାପରେ ଆସିଲା ବା। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ଏଇଗୁଡ଼ାକ ହେଉଛି ବା। ନିରାକାର ଥିଲେ ସାକାର ହେଲେ, ବରେ ଆକାର ଦିଆହେଲା। ତେବେ ନଅଟି କ'ଣ ତାକୁ ବୁଝିଲଣି? ନା ଖାଲି ମାନସିକ କରୁଛ, ମୋର ଅମୁକ ପୂର୍ଣ୍ଣ ହେଲେ ଅମୁକ କରିବି, ସମୁକ ପୂର୍ଣ୍ଣ ହେଲେ ସମୁକ କରିବି। କିନ୍ତୁ କଟିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ନମୋ ନୃସିଂହ ଚରଣ ଅନାଦି ଲୀଳା ବିଧୃତ କଳେ ବର ଦେଇ ଅଗୋଚ ମାୟା ସଂସାର ଯାର ଲୀଳା নাম করুণা কথা প্রকাশে ভকত বলিয়া খোঁজুছি এই ভগবান। তুমি কোন খোঁজুছ তুমি জানিছ? ଗତିନିଭର୍ତ୍ତା ପ୍ରଭୁ ସାକି ତୁମେ କ'ଣ ଭଲ କଥା ଗୁଡ଼ାକ କହୁଛ, ଭଲ ମୁଣ୍ଡଟ ହଲଉଛ, ଭଲ ଘର କରିକି ରହିଛ, ଭଲ ପୋଷାକଟା ପିନ୍ଧିଛ, ତମେ କେତେ ଭଲ। ଠାକୁର କହୁଛନ୍ତି ମୁଁ ସବୁ ଜାଣିଛି। ତମେ କେତେ ଭଲ ମୁଁ ସବୁ ଜାଣିଛି। ତମର ସବୁଦିନେ ମୋର ଗୋଟାଏ ଦିନ। ଗୋଟିଏ ଠେଙ୍ଗାରେ ସହସ୍ର ହାଣ୍ଡି ଭାଙ୍ଗି ଚୁନବୁଟ ହେଇଯିବ। ହଁ, ଏଇ ଭାରତ ପୃଥିବୀ ପକ୍ଷରେ ଭାରତବର୍ଷରେ ସ୍ୱର୍ଣ୍ଣମୟ ଲଙ୍କା ବି ଗଢ଼ି ଉଠିଥିଲା। ରାବଣ ବି କାଳେ ବହୁତ ଦିନ ବଞ୍ଚିବ ବୋଲି ତପସ୍ୟା କରୁଥିଲା। ସବୁ କଥା ତାର ଆଖି ପିଛୁଳାକେ ଚାଲିଲା। ଏଇ ଭାରତ ପକ୍ଷରେ କଂସ ଭଳି ଗୋଟେ ପୁତ୍ର ଜନ୍ମ ହେଇଥିଲା। ଭଉଣୀ ଭିଣେଇକି ଭଲ ପାଉଥିଲା, କିନ୍ତୁ କ'ଣ କରିବ? ବଜ୍ରପାତ କ'ଣ ହେଲା? ସେ ବା ତା ମୁଣ୍ଡଟା ହେଉଛି ବଜ୍ର। ସେ କ'ଣ କଲା? ନିଜେ ବଞ୍ଚିବା ପାଇଁ ତା ବାପା ମୁଣ୍ଡରୁ ମୁକୁଟକୁ ଆଣି ପିନ୍ଧିଲା। ଏଟା ପୁରାଣ କଥା।
ଇତିହାସର କଥା ବାପାକୁ ବନ୍ଦୀ କରି ଭାଇମାନଙ୍କୁ ହତ୍ୟା କରି এই ଭାରତବର୍ଷକୁ କେତେ ଦିନ ସେ ଶାସନ କରେ। ଆଉ ବାପା ସିଏ ଜେଲଖାନା ଆଜି ବି ଅଛି, ସିଏ ଯମୁନା ନଦୀ ବି ଅଛି। ସେ ଯେଉଁ ମନ୍ଦିର ନୁହେଁ ଏଇଟା କଥା ସବୁ ତୁମେ ଜାଣିଛ, ମୁଁ କହିବି ସେଇଆକୁ ଅନେଇ ଅନେଇକିରି ତାଙ୍କ ଜୀବନ ସରିଗଲା। ଆଜି ସବୁ ପିଲାମାନେ ଆମର ଭାରି ସବୁ ଆମେ ଯାଇଛୁ, କୁଆଡ଼େ ସବୁ ଗଲ, ବୃନ୍ଦାବନ ଯାଇଥିଲୁ, ବହୁତ ଭଲ କଥା। ମକ୍କାମଦିନା ଯାଇଥିଲୁ, ଭଲ ଭଲ କଥା, ସେଟା ତୀର୍ଥସ୍ଥାନ। ତାପରେ କୋଉ କୋଉ କହିଲେ ଆମେ ଆଗ୍ରା ଯାଇଥିଲୁ। ହଁ ଭଲ, ଆଗ୍ରାକୁ ଯାଇଥିଲ ଆପଣ ହୋଟେଲ ଖାଇବା ପାଇଁ? ନାଇଁ ନାଇଁ, ସେ ଯେଉଁ ସେଇ ମହଲକୁ ଦେଖିବାକୁ ଯାଇଥିଲ। ବୋଲି ତମେ ଅମୃତ ଭାଣ୍ଡରେ ବିଷ ପୁରେଇ ଦେଲ, ତାକୁ କାହିଁ ଦେଖିବାକୁ ଯାଇଲି? ଗୋଟିଏ ସ୍ତ୍ରୀକୁ ସେ ଏମିତି ଭଲ ପାଉଥିଲା। ତତ୍କାଳୀନ ଭାରତବର୍ଷର ଅର୍ଥନୀତିକୁ ବିପର୍ଯ୍ୟୟ କରି ଗୋଟେ ସ୍ମୃତି ମନ୍ଦିର କରିଥିଲା। ସେଇ ସ୍ମୃତି ମନ୍ଦିରକୁ ତୁମେ ଦେଖିବାକୁ, ସିଏ ବି ଦେଖି ଦେଖି ମଲେ, ତମେ ଦେଖିକି ଯାଇଲ, ତମେ ବି ମରିବ। ମୋ ସାଙ୍ଗରେ ଗୋଟେ ପରିବାର ଯାଇଥିଲେ, ମୋର ଆମ ପିଙ୍କୁ ପରିବାର ଯାଇଥିଲେ, ପୂଜା ଏସବୁ ଯାଇଥିଲେ। ମୁଁ କହିଲି ମା ଟିକେ ଦେଖି ଆସିବ କି? କହିଲେ ବାବା ଆମେ ଏଇଠି ବାବା ପାଖରେ ବାବାଙ୍କୁ ଦେଖୁନି, ଏଠି କାହିଁକି? ତେଣୁ ସପନ ଯେତେ ଦେଖୁ ବାଇଆ, ସକାଳେ ଯା দূরে জীবন স্বপ্ন মিলাই জীবন স্বপ্ন মিলাই যায় সময়র চক্করে সময় ତେଣୁ ପିଲାମାନେ ଆଉ ବିଶେଷ କ'ଣ କହିବି? ଆଜି କୁହାହେଉଛି ଗୋ ହତ୍ୟା ବନ୍ଦ ହୋମ କର ରଙ୍ଗ, ସବୁ ଭାଇ କଥାରେ ସବୁ ଅଛି, କଥା କହିଦେଲେ ହେଇଗଲା। ତେଣୁ ଏସବୁ କଥା କହୁଥାନ୍ତୁ, ଆମର ସେ କଥାରେ କିଛି ନାସ୍ତିବାଦ କଥା ନାହିଁ ନା, ସେ କଥା ଶୁଣିବାର ବି। ଆମେ ତ ଏଠି ଗୋଟେ ଗୋଶାଳା କରିଥିଲୁ, ଗାଈ ଗୁଡ଼ିକ ରଖିଥିଲୁ, ତାଙ୍କୁ ଦରମା ଦେଇ ହେଲାନି। ଭାଇ ଯାହାର ସବୁ ଦାନ କରିଦିଅ, ସବୁ ଦାନ କର, ଗୋଟେ ଟଙ୍କା କାହାକୁ ନ ପଡ଼େ, ସବୁ ଗାଈ ଦାନ ହେଇଗଲା। ଦେଇଥିଲେ ପାଇ ହଉ, ନ ଦେଇଥିଲେ ନାହିଁ। କ'ଣ ତାପରେ ପଡ଼ିଆ ବାଇରେ ଗୋଧନ ଚଳେ। ହଁ ଠିକ୍ ଅଛି। ତେବେ ଏଠି ଆପଣମାନେ ଯିଏ ବସିଛନ୍ତି, ଜୀବନ ମନ୍ଦିରକୁ କାଲି ଜଣେ ବାବୁ ଭୁବନେଶ୍ୱର ନା କେଉଁଠି ଗୋଟେ ପଚାରିଲେ, ଗୋଟେ ଶିଳ୍ପପତି, ହଁ ଗୋଟେ ତେଲେଙ୍ଗା ପାଣ୍ଠିରେ କିଏ? ହଉ, ଆମେ ଭଗବାନଙ୍କୁ କେମିତି କ'ଣ ପାଇବୁ, ଏମିତି କ'ଣ କହିଲେ? ଭଗବାନ କେଉଁଠି ଅଛନ୍ତି? ଈଶ୍ୱର ସର୍ବଭୂତାନ ହୃଦୟ ସର୍ଜୁନ ତିଷ୍ଠ। ହୃଦୟକୁ ଧ୍ୟାନ କରୁନା। ଦେହ ଦେବାଳୟ, ଦେହ ହେଉଛି ମନ୍ଦିର। ଆର 11 ଜଣ ଅଛନ୍ତି ସେବକ।
ଆଉ ମନ୍ତ୍ରର କିଛି ନାହିଁ, ମନ୍ତ୍ର ଖାଲି ଓମ୍ କହିଲେ ହେବ। ଆଉ ସେ କଥାକୁ ବୁଝିକିରି ସେ ଗଲେ ନିଶ୍ଚୟ ପାଳନ କରିବେ ବୋଲି ମୁଁ ଭାବୁଛି। ତେବେ ସଜ୍ଜନ, ଆଜି ବିଶ୍ୱର ସେଇ ଅଜ୍ଞାନ ରାତ୍ରି ମାନେ ମାଡ଼ି ଆସୁଛି, ପୁଣି ଘୋର ଘୋର ରଡ଼ି କରିକିରି ସେ ମାଡ଼ି ଯାଉଛି। କିନ୍ତୁ ତାରି ଭିତରେ ବିଜୁଳି ଆଲୋକ ମାନେ ଦୃଶ୍ୟମାନ ହେଉଛନ୍ତି। ତାମାନେ ଯେଉଁଠି ଘଡ଼ଘଡ଼ି ସେଇଠି ବିଜୁଳି। ତେଣୁ ମୃତ୍ୟୁମାନ୍ ଅମୃତଗମୟ, ଅସତ୍ୟମାନ୍ ସତ୍ଗମୟ। ତେବେ ସଜ୍ଜନ, ଏଇସବୁ କଥା ସମସ୍ତେ ଗୋଟେ ଦୃଢ଼ ସଂକଳ୍ପ ନେବା, ଆମେ ଭଲ ମଣିଷ ହେବା। ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ବାବାଙ୍କର ଶେଷ ବାର୍ତ୍ତା ଥିଲା, ଆସ ଆମେ ଭଲ ମଣିଷ। ବାଘ ଭାଲୁ ତ ହେବେନି, ମଣିଷକୁ ସେ ଭଲ ମଣିଷ କେଉଁଠି ଆମେ? ବିଦେଶୀ ଦୋକାନ, ବିଦେଶୀ ମଦ ଦୋକାନ ଯେଉଁମାନେ ଖୋଜୁଛନ୍ତି, ଯେଉଁମାନେ ଠିପି ଖୋଲା ମଦ ଦୋକାନକୁ ଖୋଜୁଛନ୍ତି, ଯେଉଁମାନେ ଗଞ୍ଜେଇ ଟାଣିକିରି ଧୂଆଁ ଛାଡ଼ୁଛନ୍ତି, ସିଗାରେଟ୍ ଖାଇକିରି ଧୂଆଁ ଛାଡ଼ୁଛନ୍ତି, ସେଇମାନେ କେମିତି ଏ ଦୁନିଆକୁ ଗଢ଼ିବେ? ସେଇମାନଙ୍କୁ ନେଇ ଇଏ ଭାରତବର୍ଷ କି ସ୍ୱପ୍ନ ଦେଖିବେ? ଆମେ କହିବା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ, ଆଉ କିଏ କହିବେ ଆଉ କାହାର ସ୍ୱପ୍ନ। ସେ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯିବ। ସେଇ କଥା ମୁଁ କହୁଥିଲି, କେଉଁଠି ସାମ୍ବାଦିକମାନଙ୍କୁ କହୁଥିଲି, କେଉଁଠି ଏଇଟା କହୁଥିଲି, କେନ୍ଦୁଝର ବଡ଼ବିଲରେ ଏବେ କହୁଥିଲି, କହିଲି ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଭାବିଥିଲୁ କିଛି ଜପ ତପ ଧ୍ୟାନ ପ୍ରବଚନ ଇତ୍ୟାଦି କରି ଗୋଟେ ଭାରତବର୍ଷର ବା ପୃଥିବୀର ଗୋଟେ ପରିବର୍ତ୍ତନ ଦେଖିକିରି ଆମେ ଦୁନିଆରୁ ଯିବୁ, ଟିକେ ଚାରଣା ଅନୁସାରେ ଖୁସି ହେବ। କିନ୍ତୁ ସେ ଆଶା ଆଜି ଧୀରେ ଧୀରେ ମଉଳି ଯାଉଛି। ତଥାପି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣ ହିଁ ଜାଗନ୍ତୁ, ଆମ ଦ୍ୱାରା କିଛି ହେବନି। ଆପଣ ଜାଗିଲେ ଆଉ ଆମେ କିଛି କହିବା। ଆମର ଏ କଥାକୁ ଶୁଣିବାକୁ କିଏ କାହିଁ ଆମଠାରୁ ତ, ମୁଁ ତ ଗୋଟାଏ ଏମିତି କହୁଛି, ଗୋଟେ ପଣ୍ଡିତ ଅଛନ୍ତି, କ'ଣ ଟଙ୍ଗ ମଙ୍ଗ ଜଙ୍ଗ ଢଙ୍ଗ କହିବେ ଯେ ମାନେ ତମ ଭାବିଲା ଘର ଫାଟିଯିବ। ଘଣ୍ଟିକି ବଜାଇ ମୁଣ୍ଡକୁ ହଲାଇ ପୂଜା କର କେରେ ଆନ୍ତେ, ମଠରେ ଜଠରେ ନାହିଁ ଦେଉଳରେ। ସବୁଠି ଅଛନ୍ତି, କିନ୍ତୁ ତୁ ଜାଣିନୁ ଅଛି ତ ହୃଦୟ ମନ୍ଦିର। ହୃଦୟକୁ ଖୋଜ, ମନକୁ ପବିତ୍ର କର, ଜୀବନକୁ ଶୃଙ୍ଖଳିତ କର, ପରିବାରକୁ ଗଠନ କର, ଜୀବ ହତ୍ୟାରୁ ନିବୃତ୍ତ ରୁହ, ମଦ୍ୟମାଦକତାକୁ ବର୍ଜନ କର। ତାହେଲେ ଯାଇ ଆମେ ଗୋଟେ ଭଲ ମଣିଷ। ଏଇ ବର୍ଷା ମାସରେ କାଲି ଆମର ତେଲେଙ୍ଗାପେଣ୍ଠରେ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନକୁ ଆମେ ସମର୍ଥିତ କଲୁ। ସେମାନେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛନ୍ତି, ବହୁତ ଗଛ ଲଗେଇଛନ୍ତି,
ଗଛକୁ ବଞ୍ଚେଇବା ପାଇଁ ଗୋଟେ ଗୋଟେ କ'ଣ ଇଏ ରଖିଛନ୍ତି ଜଗୁଆଳି 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦରମା ବି ଦେଉଛନ୍ତି। ତେଣୁ ବିଶ୍ୱ ସନାତନ ସେବା ସଂଘର କାର୍ଯ୍ୟ ସହିତ ତାଙ୍କ କାର୍ଯ୍ୟ ମିଶିଗଲା ଏବଂ ସେ ମନେ ପକାଇଲେ ଏଇ ଅଧମ ଭଳିଆକୁ ଯେ ବିଶ୍ୱ ସନାତନ ସେବା ସଂଘ ପ୍ରଥମେ ଏ ଓଡ଼ିଶା ମାଟିରେ ସବୁଜିମାର ବିପ୍ଳବ ଆରମ୍ଭ କରିଥିଲା। ସିଏ ଯେତେବେଳେ ଆମକୁ ଖୋଜିଲେ ଆମେ ତାଙ୍କୁ ଖୋଜିଲୁ ଆଉ ଆଇଲେ ପୁଣି ଗୋଟାଏ 30 ବର୍ଷର ଯୁବକ